ମନରେଗା ଯୋଜନାରେ ମହା ଘୋଟାଲା। ଏକାଧିକ ଯୋଜନାରେ ମିଛ ବିଲ୍ ହୋଇ ହଡପ ହୋଇଛି କୋଟି କୋଟି ଟଙ୍କା। ଦୁର୍ନୀତିର ଗନ୍ତାଘର ପାଲଟିଛି ପୋଲସରା ବ୍ଲକ। ପୋଲସରା ବ୍ଲକ ବର୍ତ୍ତନୀ ପଞ୍ଚାୟତର ଝିଟିକାପାଡ଼ି ଗ୍ରାମରୁ ପ୍ରାଣଦେଇପୁର ଗ୍ରାମକୁ ସଂଯୋଗୀକରଣ କରିବା ପାଇଁ ଏକ ପକ୍କା ରାସ୍ତା ନିର୍ମାଣ ପାଇଁ ମନରେଗା ଯୋଜନାରେ ମୋଟ 4,17,000 ଟଙ୍କା ବ୍ୟୟ ଅଟକଳ ହୋଇଛି। ତେବେ ଏଠାରେ ଗୋଟିଏ ଦିନ ବି ରାସ୍ତା କାମ କରାଯାଇନଥିବା ବେଳେ ମିଛ ବିଲ୍ କରି ପ୍ରଥମ କିସ୍ତି ଟଙ୍କା ଚଳୁ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାର ମିଥ୍ୟା ବିଲ୍ରେ ପ୍ରଥମ କିସ୍ତିରେ 1,91,286 ଟଙ୍କା ହଡପ କରିଥିବା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଘୁମୁସୁର ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ଝିଟିକାପାଡ଼ି ଗ୍ରାମକୁ ପରିଦର୍ଶନରେ ଯାଇ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଘୁମୁସୁର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଝିଟିକାପାଡ଼ି ଗ୍ରାମରେ କାମ ନ ହୋଇକି ଯେଉଁଠି ମାଟି ସୋଲେ ମଧ୍ୟ ନ ପଡ଼ିକିରି ଫଲ୍ସ ବିଲ୍ କରାଯାଇଛି। ଏହିପରି ବୁଗୁଡ଼ା ବ୍ଲକରେ ଏବଂ ଏ ଯେଉଁ ଅଫିସର ଏବଂ ଆମର କିଛି ଅସାଧୁ ରାଜନୈତିକ ନେତା କଣ୍ଟ୍ରାକ୍ଟରଙ୍କର ଗୋଟେ ମଧୁଚନ୍ଦ୍ରିକା ଘଟିଛି, ବିଭିନ୍ନ ପୋଲସରା ବ୍ଲକରେ ମଧୁଚନ୍ଦ୍ରିକା ଘଟିଛି, ଯାହାଫଳରେ କି ଫଲ୍ସ ବିଲ୍ କରିବା ପାଇଁ ସେମାନେ ଜମା ପଛଉନାହାନ୍ତି। କିଛି ମୁଠାଏ ମଧ୍ୟ କାମ ନକରି ମାଟି ମୁଠାଏ ନ ପକାଇ ଆଜି ଫଲ୍ସ ବିଲ୍ ଚାଲିଛି। ସେହି ବିଷୟରେ ଆଜି ଆମେ ବିଡିଓଙ୍କୁ ଅବଗତ କରାଇଛୁ। ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ଭାରତୀୟ ଜନତା ପାର୍ଟି ଏ ପୋଲସରା ବ୍ଲକରେ ଏଇଠି ପୋଲସରା ବ୍ଲକକୁ ଘେରାଉ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନକୁ ତୀବ୍ର କରିବ। ପୋଲସରା ବ୍ଲକରେ ଦୁର୍ନୀତିର ହାତ ବାରିଶି ସାଜିଥିବା ବିଭାଗୀୟ ଅଧିକାରୀମାନେ ମନରେଗା ଯୋଜନାର ସରକାରୀ ଅର୍ଥ ହଡପ କରିବା ଉଦ୍ଦେଶ୍ୟରେ ମିଥ୍ୟା ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ମାତ୍ରାଧିକ ଟଙ୍କା ପଠାଇଛନ୍ତି। ଏପରିକି ମନରେଗାରେ ମିଥ୍ୟା ବିଲ୍ କରି ଟଙ୍କା ଉଠାଣ ପରେ ଧରା ପଡ଼ିଯିବା ଭୟରେ କାର୍ଯ୍ୟସ୍ଥାନରେ ଥିବା ସୂଚନା ଫଳକକୁ ମଧ୍ୟ ଅତି ଚଞ୍ଚକତା ସହକାରେ କୁସୁମୀ ନାଳ ମଧ୍ୟକୁ ଫିଙ୍ଗି ଦିଆଯାଇଛି। ଆଉ ଏପଟେ ମନରେଗାରେ ଗୋଟିଏ ବି ଦିନ କାମ କରିନଥିବା ଜବ୍ କାର୍ଡଧାରୀଙ୍କ ଜମା ଖାତାକୁ ଟଙ୍କା ଆସିଥିବା ବେଳେ ସେମାନେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଝିଟିକାବାଡ଼ି ଠାରୁ ପ୍ରାନ୍ଦୀପୁର ରୋଡ୍ ସେଇଟା ଫଲ୍ସ ବିଲ୍ କରିକିରି ହଡ଼ପ କରି ଖାଇଯାଇଛନ୍ତି। ତାପରେ ସେଇଟା ବୋର୍ଡ଼ କରିଥିଲେ ସେଇଟାକୁ ଗଡ଼ାଇ ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ଦୁର୍ନୀତି ପରେ ତେଜିଛି ଜନ ଅସନ୍ତୋଷ। ଗୋଟିଏ ପଟେ ମହାମାରୀ ସମୟରେ ନିଯୁକ୍ତି ଯୋଗାଇବା ପାଇଁ ଯୋଜନା ହେଉଛି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।